କି ଭାଗ୍ୟ ମୁଁ କରିଥିଲି କେଜାଣି, ତୋ ବାଗିଆ ଘଇତାଟେ ମୁଁ ଏ ଯୁଗରେ ପାଇଲି। ପୋଡ଼ା ମତି ହେଲେ ମରନ୍ତୁନି। ତୋ ଯୋଗୁ ମୋ ଛୁଆଟା ଦେଖିବ କେମିତି ଦୁର୍ବଳିଆ କଳା କାଠ ପଡ଼ିଗଲାଣି। ଖାଉନି ମୋ ପୁଅ କିଛି, ବଡ଼ ରୋଗିଆ। କହୁଛି ମୋ ପୁଅ ପାଇଁ କାଲିଠୁ ହର୍ଲିକ୍ସ ଆଣିବୁ, ହେଲା? ମୋ ପୁଅ ହର୍ଲିକ୍ସ ଖାଇବ। ହର୍ଲିକ୍ସ ଖାଇକି ଟିକେ ମୋଟା ରୋଟା ସୋଟା ହବ। ମୋ ପୁଅ ପୁରା କଳା ପାଠ ପଡ଼ିଗଲାଣି ଲୋ ମା। ହର୍ଲିକ୍ସ ଗୁଡ଼ା କାମ କରିବ କି ନାହିଁ କେଜାଣି। ମୁଁ କହୁଛି ଆଉ କ'ଣ କହିଲ, ହେ ପ୍ରୋଟିନ୍ 10-15 କିଲୋ ଗୋଟେ ଆଣି ପକାଅ, ହେଲା? ମୋ ପୁଅ ଖାଇକି ଟିକେ ମୋଟା ସୋଟା ହେଇକି ଯିବ। ତୁ ତ ଯୋଉ କାଳିଆ ମୁହାଁ, ଯୋଉ ପେଟ ମୁହିଁଛୁ, ମୋ ଛୁଆ ପେଟ ଦେଖିଲି ଫୁସ୍କି ଗଲାଣି। କହୁଛି ଭଲରେ ଭଲରେ ଯ, ହେଲା? ଆଜି ସନ୍ଧ୍ୟା ସୁଦ୍ଧା ଯଦି ନ ଆଣିଲ, ଘରକୁ ଟୋଟାଲି ତମ ମୁହଁ ଦେଖେଇବନି। ଏ ଯୋଉ କନ୍ଦରପ ମୁହଁ, ପୁଚକି ପୁଚକି ଯୋଉ ହସ ମାରିଦିଅ, ସେ ସବୁ ମୋ ଆଗରେ ଆଉ ଚଳିବନି, ବୁଝିଲ? ଯଥା ଶୀଘ୍ର ଯାଇକି ମୋ ପୁଅ ପାଇଁ 5 କିଲିଆ କି 15 କିଲିଆ ଗୋଟେ ପ୍ରୋଟିନ୍ ଆଣିବ। ହଁ ଯେ, କ'ଣ କହୁଥିଲି ଶୁଣିନା, ଯୋଉ ଟଙ୍କା 500 ଦେଲେ ଆଣିବି ନା ଆଉ, ମୋଠି ପଇସା ପତ୍ର କାହିଁ ଆଣିବାକୁ? କ'ଣ କହିଲା? ଟଙ୍କା 500 ତମ ପାଖରେ ନାହିଁ? ହେ ରୀନାକୁ ଦେଇକି ଦେବା ପାଇଁ ତୋ ପାଖରେ ପଇସା କୋଉଠୁ ବାହାରି ପଡୁଥିଲା? ମୋ ଛୁଆଟା ଖାଇବ ବୋଲି ଟଙ୍କା 500 ବାହାରୁନି ତୋ ପାଖରୁ, ନାଇଁ? ପୋଡ଼ା ମୁହାଁ, ରୀନାକୁ ଦେଲା ବେଳକୁ ଘାଇଁ ଘାଇଁ, ଆମ ବାହାରକୁ ବାହାରୁ ନାହିଁ, ନାଇଁ? ମତେ ସେମିତି ମୁଣ୍ଡ ମୋର ଗରମ କରିନି, ତଣ୍ଟିରେ ନହେଲେ ଚଢିଯିବି, ତାଣ୍ଡବ କରିଦେବି, ବୁଝିଲୁ? ମୋ ମୁଣ୍ଡ ଖରାପ କରୁଛି। ଟଙ୍କା 500 ମୋ ପୁଅ ପାଇଁ ଦେଇପାରୁନି ଲୋ। ମୁଁ କାହିଁ ଏ ଘଇତାକୁ ବାହା ହଉଥିଲି? ମୋ ଜୀବନ ପୁରା ମାଟି ହେଇଗଲା। ମୁଁ ଭଲ ପାଇନି, ବହୁତ ବଡ ଭୁଲ କରି। ମୁଁ ଯଦି ମୋ ବା ମା କଥାରେ ହେ ଚନ୍ଦା ହଉ ପଛକେ ସରକାରିଆ ଘଇତା ଯଦି କରିଥାନ୍ତି, ମୋ ଛୁଆ ଏତେବେଳକୁ କେଡ଼େ ସୁଖରେ ଜିନ୍ସ ଫିନ୍ସ ମାରି, ଷ୍ଟାଇଲ ଧରି ବୁଲେଟରେ ବୁଲୁଥାନ୍ତା। ତତେ ବାହାରିଛ, ମୋ ଛୁଆର ପେଟ ସହ ଶୁଖିଗଲାଣି। ମତେ କେତେ ଦୁଃଖ ଲାଗୁଛି। ଭାଗ୍ୟ କେତେ ଫଟା ହେଲା ଲୋ ମୋ ବୋଉ, ତେର ଶିବ ପୂଜା କରି ପାଇଛି ଘଇତା ଲୋ ମୋ ବୋଉ। ମୁଁ ଭାବିଥିଲି ହିରୋଇନ କରି ରଖିବ ବୋଲି ମୋ ବୋଉ। ଫଟା କନା ଖଣ୍ଡେ ଘୁରେଇବାକୁ ଲୋ ଦଉନାହିଁ ମୋ ବୋଉ। କାହିଁ କାନ୍ଦୁଛ କହିଲ? ମୁଁ ମତେ ଏରା ଭଲ ଲାଗୁନି। ତତେ କିଏ ପଚାରିଛି କହିଲୁ? ମଝିରେ କିଛି କଥା କହନି। ମୋ ମୁଣ୍ଡ ପୁରା ପିତ୍ତ ଚଢି ସାରିଲାଣି। କାହିଁକି ମୁଁ ଯେ ୟାକୁ ବାହାହେଲି ଲୋ ମୋ ବୋଉ। ତୋର ପୁଅ ଏମିତି ଭୁଲ କେବେ କରିବୁନି। ମତେ ପଚାରି ଉଚାରିକି ଗୋଟେ ଧନୀ ଘର ଝିଅ ଧରିକି ପଳେଇବୁ, ହେଲା? ଘର ଚଳିଆ ହେବୁ ପଛକେ, ଏଠିକି ଆଉ କେବେ ଆସିବୁନି। ଦେଖୁଛୁ ତ, ବାଦ ତତେ ମୁଠେ ଖାଇବାକୁ ହିଁ ଦଉନି। ଧନୀ ଘର ଝିଅ ଦେଖି ପଳେଇବୁ। ବୋଉ, ବୋଉ, ମୁଁ ସେ ପିଙ୍କିକି ବହୁତ ଭଲ ପାଉଛି। ତାଙ୍କର ବି କେତେ ପଇସା ଅଛି ମୁଁ ଦେଖିଛି। କ'ଣ କହିଲୁ? ପିଙ୍କି ଘରେ କେତେ ପଇସା ଅଛି? ହଁ ରେ ପୁଅ, ହଁ ହଁ, ତୁ ତାକୁ ହିଁ ଭଲ ପା। ଭଲ ପାଇକି ତାକୁ ବାହାକି ଧରିକିନା ପଳେଇବୁ। ଶୁଣୁ, ପଇସା ପତ୍ର ଯଦି ଆଣିବୁ, ତାକୁ ଧନାଇବୁ। ଆଗ ଦେଖିବୁ ତା ଭିତରେ କେତେ ପଇସା ଧରିଛି, ନହେଲେ ତାକୁ କିଆ ଧନାଇବୁ? ତୁ ଛାଡ଼ରେ ମଲେ ଦୁଃଖ ପାଇବୁ। ହଁ, ମୋ ପୁଅଟି ନା ଦେଖି ସୁଝିକିନା ପଇସା ପତ୍ର ଦେଖିବୁ। ପଇସା ଯୋଉଠି ତୁଇ ସେଇଠି, ବୁଝିଲୁ? ମୋ ଏ ଗୁଣଟି ମନେ ରଖିଥା।